ଚମ୍ପୁଆ ବିଧାୟିକା ମନ୍ତ୍ରୀ ହେବେ କି? କରୋନା ସମୟରେ ମିଶ୍ରଣ ପର୍ବରେ ଏତେ ଲୋକ ସମାଗମ କାହିଁକି? ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜେଡ଼ି ବିଧାୟିକା ହେଲେ ମୀନାକ୍ଷୀ ମହାନ୍ତ। କେନ୍ଦୁଝର ବିଜେଡ଼ିର ବର୍ତ୍ତମାନର ସମୟର କିଙ୍ଗ ମେକର ସନାତନ ମହାଗଣଙ୍କ ଆଶୀର୍ବାଦରୁ ବିଧାୟିକା। ତେବେ କରୋନା କଟକଣା ଥିବାରୁ ବାହାଘରରେ 25ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏକାଠି ଭୋଜି କରିବାର ଅନୁମତି ପ୍ରଶାସନ ଦେଉନଥିବା ବେଳେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଜଜାଙ୍ଗ ସ୍ଥିତ ତିନିଧାରିଆ ଶିବ ମନ୍ଦିର ନିକଟରେ ମିଶ୍ରଣ ପର୍ବରେ 500 ଲୋକଙ୍କୁ ଏକାଠି କରି ଭୋଜିଭାତ କଲେ କେମିତି? ସାଧାରଣ ଲୋକ ବାହାଘର ଭୋଜିରେ 25ରୁ ଅଧିକ ଲୋକଙ୍କୁ ଏକାଠି କରି ଭୋଜି ଦେଲେ ପ୍ରଶାସନ ଜୋରିମାନା ସହିତ ଖାଦ୍ୟକୁ ନଷ୍ଟ କରିଦେଉଥିବା ବେଳେ ଜଣେ ଦାୟିତ୍ୱବାନ ବିଧାୟିକା ଏମିତି ଭୁଲ କଲେ କାହିଁକି? ଏଥିପାଇଁ ପ୍ରଶାସନ ଚୁପ୍ କାହିଁକି? ଏଣେ ଚର୍ଚ୍ଚା ହେଉଛି ନିକଟରେ ରାଜ୍ୟ ମନ୍ତ୍ରିମଣ୍ଡଳର ପୁନର୍ଗଠିତ ହେବ, ତେଲକୁଇ ବିଧାୟକ ବାଦ ପଡ଼ିବା ସମ୍ଭାବନା ଥିବାରୁ ଚମ୍ପୁଆ ବିଧାୟିକା ମନ୍ତ୍ରୀ ହେବାର ସମ୍ଭାବନା ଥିବାରୁ ଏହି ମିଶ୍ରଣ ପର୍ବରେ ନିଜର ପତିଆର ଦେଖାଇବାକୁ ପ୍ରୟାସ ବୋଲି ଆଲୋଚନା ହେଉଛି। ଏଣୁ ଏହାର ସଠିକ୍ ଉତ୍ତର କ'ଣ ତାହାକୁ ଅପେକ୍ଷା ରହିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।